ସରିଗଲାଣି। ଏବେ ଗାଡ଼ିରେ ଇନଷ୍ଟ୍ରୁମେଣ୍ଟ ସବୁ ଲାଗୁଛି। ଲାଗିଲା ପରେ ଆଉ 5 ରୁ 6 ଦିନ ଭିତରେ ଆମେ ତାକୁ ରିଭିଲ୍ କରିବୁ ସାଉଣ୍ଡ ଉପରେ। ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାରୀ ବେନ ମୋର ଫାଷ୍ଟ ହୋମ୍ ଟୁର୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜି ଯିବା ଆମର ପ୍ରିୟ ପାଖରେ ଥିବା ସିଲୁ ପ୍ରଫେସନାଲ ତାଙ୍କ ଘରକୁ ଯିବା ଆଣ୍ଡ ତାଙ୍କର ହୋମ୍ ଟୁର୍ ଭିଡ଼ିଓ କରିବା। ଯଦି ଆପଣଙ୍କୁ ହୋମ୍ ଟୁର୍ ଭିଡ଼ିଓ କିଛି ଟିକେ ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାରୀ ବେନ ମୋର ଗୋଟେ ନୂଆ ହୋମ୍ ଟୁର୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର ଭାଇ। ନମସ୍କାର। ଆମ ପାଖରେ ଆଜି ଅଛନ୍ତି ସିଲୁ ପ୍ରଫେସନାଲର ଓନର। ଭାଇ କେମିତି ଅଛନ୍ତି? ଭାଇ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି? ଭଲ ଅଛି। ତ ଭାଇ ଆମର ଯେମିତି ଆଗକୁ ଲକ୍ଷ୍ମୀ ପୂଜା କି ବିଭିନ୍ନ ପ୍ରକାର ପର୍ବପର୍ବାଣି ଆସିବାକୁ ଯାଉଛି, ତ ଆମର ଯେମିତି ଅଲଗା ଡିଜେ ସେଟଅପ୍ ମାନେ ସବୁ ନୂଆ ନୂଆ ସେଟଅପ୍ ବର୍ତ୍ତମାନ ବାହାର କରୁଛନ୍ତି। ତ ଆପଣଙ୍କର କେମିତି କ'ଣ ନୂଆ ସେଟଅପ୍ କାମ ଚାଲିଛି ନା କ'ଣ କେମିତି? ହଁ, ଏଥର ବି ଆମର ସେଟଅପ୍ କିଛି ବଡ଼ ଆକାରରେ ହେଉଛି, ବଡ଼ ଡିଜାଇନରେ ବି ହେଉଛି। ଯେବି ବାଲିଆ ଭାଇଙ୍କ ସେଟଅପ୍ କରି କପି ହେଉଛି ସେଟଅପ୍ ସେମ୍ ଦେଖିବା ପାଇଁ ବଡ଼ ଆକାରରେ ସେଟଅପ୍ ବନାଯାଉଛି। ତ କ'ଣ ଆଉ କେମିତି ମାନେ ସେଟଅପ୍ କ'ଣ ଚେଞ୍ଜ ହେଉଛି, ନୂଆ ନୂଆ କ'ଣ ଜିନିଷ ଲାଗୁଛି କ'ଣ? ସେଟଅପ୍ରେ ଏଥର ଆରଥର ତ ସାର୍ପି ଆଇଟମ୍ ସବୁ ନୂଆ ଲାଗିଥିଲା, ସେଥିରେ ବି ଆଉ କିଛି ସାର୍ପି ଆଡ୍ ହେଉଛି, କିନ୍ତୁ ସାଉଣ୍ଡ ସିଷ୍ଟମ୍ ଉପରେ ବେସ୍ ଲାଇନେରୀ ଏସବୁ ସବୁ ନୂଆ ଲାଗୁଛି। ତ ବର୍ତ୍ତମାନ ସବୁ ଜାଗାରେ କମ୍ପିଟିସନ ମ୍ୟାଚ୍ ଚାଲିଛି। ଆପଣ କେମିତି କ'ଣ କମ୍ପିଟିସନକୁ ନେଇ କ'ଣ ଚିନ୍ତା କରୁଛନ୍ତି? ନା, ଏଥର କମ୍ପିଟିସନ ପାଇଁ ଟୋଟାଲି ପ୍ରସ୍ତୁତ ହେଇନାହିଁ। କମ୍ପିଟିସନ କରିବା ପାଇଁ ବି ଚାହୁଁନାହିଁ, କାହିଁକି ନା ଗତ ବର୍ଷ କିଛି କମ୍ପିଟିସନ ହେଇଥିଲା, ସେଥିରେ ବହୁତ କିଛି ହଇରାଣ ହେବାକୁ ପଡ଼ିଥିଲା। ତାପରେ ପ୍ରଶାସନ ଦ୍ୱାରା ବି ବହୁତ ହଇରାଣ ହେଇଥିଲୁ। ସେଥିପାଇଁ ଏଥର କମ୍ପିଟିସନ ପାଇଁ ମୁଁ ସମ୍ପୂର୍ଣ୍ଣ ଅଲଗା ହେଇକି ଅଛି। ଯାହା ବଜେଇବି କ୍ୱାଲିଟି ଉପରେ ବଜେଇବି, ପ୍ରଫେସନାଲ ଉପରେ ବଜେଇବି। ତ ଏବେ ଯେମିତି ଯୋଉ କଲ୍ ବୁକିଂ ଚାଲିଛି, ଆପଣଙ୍କର ବି କଲ୍ ବୁକିଂ ସରିଲାଣି? ହଁ, କଲ୍ ବୁକିଂ ହେଇଗଲାଣି, ପ୍ରାୟ ବୁକିଂ ହେଇଗଲାଣି, କମ୍ ଅଛି ଫିଲ୍ଅପ୍ ପାଇଁ। ତ ଭାଇ ଆମର ଯେମିତି ଆପଣ କହିଲେ କି ନୂଆ ସେଟଅପ୍ ବର୍ତ୍ତମାନ କାମ ଚାଲିଛି, ତ କାମ ସେଟଅପ୍ର କାମ ପାଖାପାଖି କେତେ ବାଟ ଗଲାଣି? କ'ଣ କାମ ବାକି ଅଛି? ସେଟଅପ୍ର ଷ୍ଟିଲ୍ କାମ ସବୁ ସରିଗଲାଣି। ଏବେ ଗାଡ଼ିରେ ଇନଷ୍ଟ୍ରୁମେଣ୍ଟ ସବୁ ଲାଗୁଛି। ଲାଗିଲା ପରେ ଆଉ 5 ରୁ 6 ଦିନ ଭିତରେ ଆମେ ତାକୁ ରିଭିଲ୍ କରିବୁ ସାଉଣ୍ଡ ଉପରେ ପ୍ୟାଚଅପ୍ ହେବ, ସାଉଣ୍ଡ ସିଷ୍ଟମ୍ ଲାଇଟ୍ ଉପରେ ପ୍ୟାଚଅପ୍ ହେବ। 5 ରୁ 6 ଦିନ ଲାଗିବ କାମ ସାରିବା ପାଇଁ। ତ ଭାଇ ଯେମିତି ଆପଣ କହିଲେ କି ସେଟଅପ୍ କାମ ପାଖାପାଖି ସରି ଆସିଲା ବେଳକୁ, ତ ବର୍ତ୍ତମାନ ଆମେ ଯୋଉଠିକି ବି କିଛି ପ୍ରୋଗ୍ରାମ କରିବା ପାଇଁ ଯାଉଛୁ, ତ ଆପଣଙ୍କର ଅଲଗା ଅଲଗା ଏମିତି ଫୁଲ୍ ସେଟଅପ୍ କେତେ କ'ଣ ରେଟ୍ ରହୁଛି? ହାଫ୍ ସେଟଅପ୍ ମାନେ ଜଣେ ଯଦି କହୁଛି ଯେ ଆମର ଫୁଲ୍ ସେଟଅପ୍ ଦରକାର ଅଛି, ହାଫ୍ ସେଟଅପ୍ ଦରକାର ଅଛି, ଅଲଗା ଅଲଗା ରେଟ୍ ରହୁଥିବ। ତ କୋଉ ସେଟଅପ୍ର ରେଟ୍ କେତେ ଭଳିଆ ରହୁଛି, ଆଉ କୋଉ ସେଟଅପ୍ରେ କେତେ କ'ଣ ଜିନିଷ ଲାଗିପାରେ? ସେଟା ଫୁଲ୍ ସେଟଅପ୍ ହାଫ୍ ସେଟଅପ୍ର ଥାଏ। ସେଟା ଜିନିଷ କ୍ୱାଣ୍ଟିଟି ଉପରେ ନେଇକି ଆମର ବଜେଟଟା ଫିକ୍ସ କରାଯାଏ। ଆପଣ କେତେ କ୍ୱାଣ୍ଟିଟିର ସାର୍ପି ନେବେ, କେତେ କ୍ୱାଣ୍ଟିଟିର ଜିନିଷ ଲାଗିପାରିବ, ଇଭେଣ୍ଟ କ'ଣ ହବ, କିମ୍ବା ପେପର ଉପରେ ଆଇଟମ୍, ଆପଣ ଯୋଉ ଅନୁସାରେ କହିବେ ସେଇ ଅନୁସାରେ ଆପଣଙ୍କୁ ବଜେଟଟା ଲାଗିବ। କିନ୍ତୁ ଏଥର ଭଲ ବଜେଟ ରଖାଯାଇଛି ପବ୍ଲିକଙ୍କ ପାଇଁ, ଯେମିତି ପବ୍ଲିକ ଖୁସି ହେଇପାରିବେ କି ସୁହେଇଲା ପରିକା ଅଧିକା ଲୁଟିକି ନେବାର ବଜେଟ ନୁହଁ, ଲୋକଙ୍କୁ ଯେମିତି ସୁହେଇଲା ଭଲ ବଜେଟ ରଖାଯାଇଛି। ତ ଭାଇ ଅଲଗା ସେଟଅପ୍ ପାଇଁ ବି ଏବେ ଆମର ସବୁ ସାଇଡ଼ରେ ନୂଆ ନୂଆ ଡିସପ୍ଲେ ଲାଗୁଛି। ଆପଣଙ୍କର ସେମିତି କ'ଣ ଡିସପ୍ଲେ ସାଇଡ଼ରେ ଲାଗୁଛି, ସାମ୍ନା ଡିସପ୍ଲେ ଲାଗୁଛି କ'ଣ? ଆମର ଫ୍ରଣ୍ଟରେ ତ ନେମ୍ ବୋର୍ଡ ଲାଗୁଛି। ଗତ ବର୍ଷଠୁ ଆମର ଦି ସାଇଡରେ ଗାଡ଼ିର ଚାମ୍ବର ସାଇଡ୍ ଦି ସାଇଡ୍ ଟୋଟାଲି ଡିସପ୍ଲେ ଥିଲା। ବ୍ୟାକ୍ ସାଇଡରେ ବି ଆମର 7 ଫୁଟରେ 4 ଫୁଟ ହାଇଟର ଡିସପ୍ଲେ ବି ଲାଗୁଛି। ଡିସପ୍ଲେ ଉପରେ ଏଥର ଏତେ ଫୋକସ୍ କରାହେଇନି, କିନ୍ତୁ ଡିସପ୍ଲେ ଆଗରୁ ଯାହା ଥିଲା ସେଇ ସେମ୍ ଡିସପ୍ଲେ ରହିବ। ଗାଡ଼ି ଦି ସାଇଡ୍ ଡିସପ୍ଲେ ରହିବ, ବ୍ୟାକ୍ ସାଇଡରେ ଡିସପ୍ଲେ ରହିବ। ତା ସହିତ ଅଲଗା ଆଇଟମ୍ ସବୁ ଇନକ୍ଲୁଡିଂ କରାହେଇଛି ଆଉ। ନୂଆ ସେଟଅପ୍ରେ ସାର୍ପି ଏବେ ବର୍ତ୍ତମାନ କ'ଣ ଲାଗିପାରୁଛି? ନୂଆ ସେଟଅପ୍ରେ ଆମର ଟୋଟାଲି ସାର୍ପି 40 ଅଛି। 40 ନୂଆ ଲୋକ ବଜେଟ୍ ନେଇକି ପବ୍ଲିକଙ୍କର ଯୋଉ ଅନୁସାରେ ସେଇ ଅନୁସାରେ ସାର୍ପି ତାଙ୍କୁ ପ୍ରୋଭାଇଡ୍ କରିବୁ। ପବ୍ଲିକ ଚାହିଁଲେ ଆଉ ଏକ୍ସଟ୍ରା ସାର୍ପି ବି ଏକ୍ସଟ୍ରା ସାର୍ପି ଲାଗିପାରିବ। ତ ଭାଇ ଗଣେଶ ପୂଜା ପାଇଁ କେତେ କ'ଣ ବୁକିଂ ଚାଲିଲାଣି? ଗଣେଶ ପୂଜା ପାଇଁ ଆମର ପ୍ରାୟ ବୁକିଂ ହେଇଗଲାଣି। 21 ତାରିଖ ପର୍ଯ୍ୟନ୍ତ ଗାଡ଼ି ବୁକ୍ ସରିଛି। 22କୁ ଟୋଟାଲି ଫାଙ୍କା ଅଛି। ଯୋଉ ଭାଇମାନେ ଚାହିଁବେ 22 ତାରିଖ ପରେ ବୁକିଂ କରିପାରିବେ।
ଅନ୍ୟ ସବୁ ପର୍ବପର୍ବାଣି ପାଇଁ ବି ବୁକିଂ ଚାଲେ। ହଁ ବୁକିଂ ସବୁ ଚାଲିଲାଣି। ଲକ୍ଷ୍ମୀ ପୂଜା, ଦଶହରା, କାର୍ତ୍ତିକେଶ୍ୱର ପୂଜା ସବୁ ବୁକ୍ ହେଲାଣି। ତ ଠିକ୍ ଅଛି ଭାଇ, ମାନେ ଆଜି ମୋର ଫାଷ୍ଟ ହୋମ୍ ଟୁର୍ ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।